फ्रेंड्स ମୁଁ ଆପଣଙ୍କୁ ଓଡ଼ିଶା ରିସର୍ଚ୍ଚ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ଏଇ 24 ତାରିଖ ଦିନ ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟା ରିଲିଜ୍ ହେଇଛି OSSC ସାଇଟ୍ରେ, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ PO ଆସିଗଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତା ସହିତ ଜୁନିୟର ଆସିଷ୍ଟାଣ୍ଟ ଆସିଛି, କିନ୍ତୁ ଆଜି ମୁଁ ଆପଣଙ୍କୁ POର ଡିଟେଲ୍ସ ଦେବି। ଫାର୍ଷ୍ଟ ଆପଣଙ୍କୁ ଦେବି ତା'ର ଯୋଗ୍ୟତା କ'ଣ ରହିବ, ମାନେ ତା'ର କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ ଆପଣଙ୍କୁ କେତେ ମିଳିବ, ତାପରେ ଟୋଟାଲ୍ ସିଲାବସ୍ ଆମର କ'ଣ ରହିବ, ଜବ୍ କରିସାରିଲା ପରେ ପିଲାଟି କେଉଁଠି ପୋଷ୍ଟିଂ ପାଇବ, ମାନେ ତା ନିଜ ଡିଷ୍ଟ୍ରିକ୍ଟରେ ନା ଅଦର ଡିଷ୍ଟ୍ରିକ୍ଟରେ। ଲାଷ୍ଟକୁ ଆମେ ଦେଖିବା ଏକ୍ଜାମ୍ଟି କେବେ ହେବ। ଚାଲନ୍ତୁ ଆମେ ଅଫିସିଆଲ୍ ୱେବସାଇଟ୍କୁ ଯିବା। ଅଫିସିଆଲ୍ ୱେବସାଇଟ୍ରୁ ମୁଁ ଡାଉନଲୋଡ଼୍ କରିଦେଇଛି ନୋଟିସ୍ଟା, ଆପଣ ବି ଡାଉନଲୋଡ଼୍ କରିପାରିବେ ତା ନୋଟିଫିକେସନ୍ଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ୍ ନୋଟିଫିକେସନ୍ଟା ଯେଉଁଟାକି ଆମର ରିଲିଜ୍ ହେଇଛି 24 ଫେବୃଆରୀ। ଆଉ ତ କ୍ଲିଅରଲି ମେନସନ୍ କରିଦେଇଛି ତା'ର ଅନଲାଇନ୍ଟା ଆମର ଷ୍ଟାର୍ଟ ହେବ 24/2/2023, ସରିବ 27/3/2023। ପାଖାପାଖି ଗୋଟେ ମାସ ରହୁଛି, ତରତର ନାହିଁ। ଆପଣ ଡିଟେଲ୍ସ ଦେଇକି ଭଲସେ ଫର୍ମ ଫିଲ୍ଅପ୍ କରିବେ, ନାହିଁ ତ ରିଜେକ୍ଟ ବି ହେଇପାରେ। ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ନାହିଁ ଏବେଠୁ ବନେଇ ଦିଅନ୍ତୁ, ବୁଝିହେଲା। ଯାହା ବି ସାର୍ଟିଫିକେଟ୍ ନାହିଁ ଏବେଠୁ ବନେଇକି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଫାର୍ଷ୍ଟ ଆମେ ଦେଖିବା ଏଜ୍ କ୍ରାଇଟେରିଆ କେତେ, ଠିକ୍ ଅଛି, ଯେଉଁଟା କୁହନ୍ତି ବୟସ ସୀମା। ତା'ର ମିନିମମ୍ ହେଲା 21 ଇୟର୍, ଏଜ୍ରୁ 38 ଇୟର୍ ଏଭବ୍ ହେଇନଥିବ, ବୁଝିହେଲା। ମିନିମମ୍ ଏଜ୍ଟା ଆମର 21, ମ୍ୟାକ୍ସିମମ୍ 38। ବହୁତ ପିଲା ପକାଇବେ, କିଛି ଅସୁବିଧା ନାହିଁ। ଆଉ ତା'ର କ୍ୱାଲିଫିକେସନ୍ଟା ରହୁଛି କେବଳ POର +2, ଠିକ୍ ଅଛି, +2। କୋଶ୍ଚିନ୍ ବି ସେତେ ରହିବନି, 10th ଷ୍ଟାଣ୍ଡାର୍ଡ଼ର ସବୁ କୋଶ୍ଚିନ୍ ରହିବ, ଯେହେତୁ ଏଇଟା +2 ମାଗିଛି। ଆଉ ଡେଟ୍ ଅଫ୍ ବାର୍ଥ ସେମାନେ କାଲକୁଲେସନ୍ କାହାକୁ, ଆମର 10th ସାର୍ଟିଫିକେଟ୍କୁ, ଯେଉଁଟାକି ଆମର ତା ଭିତରେ ଆମର ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ। ତାପରେ ଉପରେ ଏଜ୍ ତ ଆପଣ ଜାଣିଥିବେ, ସବୁଥିରେ ଯେମିତି ରିଲାକ୍ସେସନ୍ ମିଳେ, ଯାହାର SC BC SC ST 5 ଇୟର୍ ଲେଖା ମିଳେ, ବୁଝିଲା। ଏଇଟା ଆପଣ ପଳେଇଲା, ଏଜ୍ ପଳେଇଲା, କ୍ୱାଲିଫିକେସନ୍ ପଡ଼ିଲା, ଠିକ୍ ଅଛି। ଦେଖିଛନ୍ତି ସାଲେରୀଟା ଏଠି, POର ସାଲେରୀ ଆମର ଅଛି ଷ୍ଟାର୍ଟିଂ କେତେ, 21,700, ବୁଝିହେଲା। ଷ୍ଟାର୍ଟିଂ ସାଲେରୀ ତା'ର ଏତିକି ରହିବ। ନିଜ ପଞ୍ଚାୟତରେ +2 ଲେବୁଲ୍ର ଏତେ ବଢ଼ିଆ ପୋଷ୍ଟ ଆପଣ ଦେଖିନଥିବେ। ବଢ଼ିଆ ପୋଷ୍ଟ, କିଛି ନାହିଁ, ଏକ୍ଜାମ୍ କ୍ୱାଲିଫାଏ କର, ନିଜ ପଞ୍ଚାୟତରେ ପୋଷ୍ଟିଂ ପାଇବ, ବୁଝିହେଲା। ତାପରେ ଆମର ଆଉ କ'ଣ ଥିଲା ଦେଖିବା ଆମେ, ଆମର ଯୋଗ୍ୟତା ପଳେଇଲା, ବୟସ ସୀମା ପଳେଇଲା, ସାଲେରୀ ବି ପଳେଇଲା। ସିଲାବସ୍ଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଦେଖିଦେବା, କଭର୍ କରିଦେବା। ସିଲାବସ୍ଟା ଆମର ଦେଖିଦେବା ଏଠି। ଦେଖନ୍ତୁ, ଆମର ସିଲାବସ୍ ଦେଖିଦେବା। ଫାର୍ଷ୍ଟ ଇଂଲିଶ ପେପର୍, ଓଡ଼ିଆ, ମ୍ୟାଥ୍, GK, କମ୍ପ୍ୟୁଟର, ଯେଉଁଟାକି ଫଣ୍ଡାମେଣ୍ଟାଲ୍ କମ୍ପ୍ୟୁଟର, ବେଶୀ ହାର୍ଡ଼ ନାହିଁ, ହେଲା। ଫଣ୍ଡାମେଣ୍ଟାଲ୍ ଟୋଟାଲ୍ ଆମର ଏକ୍ଜାମ୍ ହେବ 180 ମାର୍କର। ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ଟା ହେଇଥିଲା ତା'ର ମାର୍କ ଥିଲା ଆମର କେତେ, 200। ଏଥରଟା 20 ମାର୍କ କମ୍ ଅଛି, ଠିକ୍ ଅଛି। ସିଲାବସ୍ ବି କମ୍ ରହିବ। ଆଉ ଆପଣ ସଦାବେଳେ ମାଇଣ୍ଡ କରିବେନି କି ନାଇଁ ଏଇଟା ଏତେ ବଡ଼ ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ପଞ୍ଚାୟତର କୋଶ୍ଚିନ୍ ହାର୍ଡ଼ ପଡ଼ିବ ନା। ଏଇଟା ଆମର ସେମାନେ କ୍ଲିଅରଲି ମେନସନ୍ କରିଛନ୍ତି, ଦ ରିଟନ୍ ଟେଷ୍ଟ ସାଲ୍ ବି ଅଫ୍ ଦ ଷ୍ଟାଣ୍ଡାର୍ଡ଼ ଅଫ୍ ହାଇସ୍କୁଲ୍ ସାର୍ଟିଫିକେଟ୍ ଏକ୍ଜାମିନେସନ୍। ମାନେ କୋଶ୍ଚିନ୍ର ଆମର ଯେଉଁ ସବୁ ତାକୁ ପଡ଼ିବ 10th ଲେବୁଲ୍ର, ବୁଝିହେଲା। 10th +2 ଲେବୁଲ୍ର ଇଜି ରହିବ କୋଶ୍ଚିନ୍, କିଛି ହାର୍ଡ଼ ନାହିଁ। ସିଲାବସ୍ ଦେଖନ୍ତୁ, ସେଇ ସେମ୍ ସିଲାବସ୍ ପ୍ରିଭିୟସ୍ ଯାହା ଥିଲା ଏ ବର୍ଷ ବି ସେମ୍।
ठीक अच्छे ओडिया एतिक देखी दिखाँ ग्रामर संधि समस्या किसी ना ये सब इजी अच्छी ग्रामर एतिक देखीदेवे है जहाँ क्वेश्चन मैथ से नंबर सिस्टम एससीओ स्क्वायर एंड स्क्वायर रूट्स क्यूज एंड क्यू रूट्स सिंपल इंटरेस्ट परसेंटेज प्रॉफिट लॉस रेशियो एतिक ही तार सिलेबस बुझेगा जीकेटा आप मेनली फोकस करेंगे करेन्ट अफेयर उपर बुझेगा कंप्यूटरटा आमर रहा फंडामेंटल बेसिक फंडामेंटल खाली देखीदे सर बुझे से एतिक सरला रिटन क्वालिफाई कला से कंप्यूटर प्रैक्टिकल टेस्ट नियंती ए भी देखिए डिस्ट्रिक्ट वाइज कहार के वैकेंसी आप देखने ठीक अच्छे आमर सरीगला कंटामेंटा सरीगला यहाँ आमर सिलेबस सर पोस्टिंग तो निज डिस्ट्रिक्ट जानले आम देखा परीक्षाटा के हम देखूँ आर फॉर्म लास्ट डेट आमर अच्छे के 27/3 ठीक अच्छे एग्जामटा आमर धरिकी चलु मे मास लास्ट वीक माने आंकर 20 to 25 भितर मैंने एग्जाम करेंगे बुझेगा से हिसाब से 3 मंथ रहा आप प्रिपरेशन भलसे करंतु धन्यवाद।